ହଗୁରି ଭାଇ ଓ ହଗୁରି ଭାଇ ଘରେ ଅଛ ନା? ନା ସେ ଘରେ ନାହାନ୍ତି। ହେଲେ ଆପଣ କି? ମୁଁ ତମ ଘଇତାର ଛୋଟ ବେଳ ସାଙ୍ଗ। ଓହୋ, ହଗୁରି ଭାଇ ଘରେ ନାହିଁ କି? ସେ ଝାଡା ଖେଡା ଦୁବାଇରେ ଖଟୁଛି। ଆସ ନା ଘରେ ଚା ଫାଟି ପିକି ଯିବା। ଆସ ଆସ। ଏ ସନା ଗଲୁ ଚା ଟା ଆଣିବୁ। ହଉ ଠିକ ଅଛି। ସନା ଏଟା କଣ ଶୁଣିଲୁ? କଣ ହେଲା? ଚା ପତି କଣ ଚଲେ ଯାଇଛୁ? ଅମୁଲ ଚା ଜଲ୍ଦି ନେଇକି ଇଜ୍ଜତ ମତେ ଖାଇଲା। ଜଲ୍ଦି ଆ। ହଉ ହଉ। କୃଷ୍ଣ ଏଟା ପୁଣି କଣ? କଣ ହେଲା? ତୁ ବା କହିଲୁ ଅମୁଲ ଟା ଆଣି ବୋଲି। କିରେ ଯୋଗଣିକା ଗ୍ୟାସ ରେ ବସେଇକି ଆଣେ। ଇଜ୍ଜତ ମତେ ଖାଇଲା। ଯାଉଛି। ହଉ ହଉ। ଘରେ ସବୁ ଭଲ? ହଁ।